ବନ୍ଧୁଗଣ, ମହିଳା ପେଟରେ ଆଜି ଆମେ ଆରମ୍ଭ କରିବା। ଏହା କେବଳ ଏକ ବିକଳ୍ପ ନୁହେଁ, ସମାଜର ଆବଶ୍ୟକତା ମଧ୍ୟ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବିଷ୍ଣୁ ମହାନ୍ତି ଓ ଆପଣ ଦେଖୁଛନ୍ତି ବିଷ୍ଣୁ ସେବା ଫାଉଣ୍ଡେସନର ୟୁଟ୍ୟୁବ ଚ୍ୟାନେଲ। ଏହା ଏକ ବିଶେଷ କାର୍ଯ୍ୟକ୍ରମ। ଆଜି ଆମେ ଏପରି ଏକ ପ୍ରଶ୍ନ ଉପରେ ଆମେ କଥା ହେବାକୁ ଯାଉଛୁ। ସରକାର ଓ ସମାଜ କାହିଁକି ମହିଳାକୁ ଗୁରୁତ୍ୱ ଦେଉଛନ୍ତି? ଏହି ପ୍ରୟାସ କେମିତି ସମସ୍ତଙ୍କ ପାଇଁ ଲାଭକାରୀ, ସେ ବିଷୟରେ ଆଜି ଆମେ କଥା ହେବା। ମହିଳା ଏକ ପରିବାରର ଶକ୍ତି। ମହିଳା ହେଉଛନ୍ତି ମା, ସେ ପରିବାର ନିର୍ମାତ୍ରୀ। ସେ ଦୁଃଖରେ ହସି ପାରନ୍ତି, ଦୁଃଖରେ କାନ୍ଦି ପାରନ୍ତି, ଚାପ ଭିତରେ ଶାନ୍ତ ରହିପାରନ୍ତି, ସମସ୍ତଙ୍କୁ ଯୋଗାଯୋଗ କରି ଗୃହ ସମାଜକୁ ଏକ କରି ରଖିପାରନ୍ତି। ଗାନ୍ଧିଜୀ କହିଥିଲେ, ତୁମେ ଯେତେବେଳେ ଏକ ପୁରୁଷକୁ ଶିକ୍ଷା ଦେଉଛ, ତୁମେ କେବଳ ଏକ ଲୋକକୁ ଶିକ୍ଷା ଦେଉଛ। ଯଦି ତୁମେ ଏକ ନାରୀକୁ ଶିକ୍ଷା ଦେଉଛ, ତେବେ ଏକ ସମାଜକୁ ଶିକ୍ଷା ଦେଉଛ, ଏକ ପରିବାରକୁ ଶିକ୍ଷା ଦେଉଛ ବୋଲି ଧରିନିଅ। ମହିଳା ଅନ୍ତର୍ନିହିତ ଶକ୍ତି ଅଟେ, ସଞ୍ଚୟଶୀଳ, ଧୈର୍ଯ୍ୟଶୀଳ ଓ ଦୟାମୟୀ ଅଟେ। ମହିଳା ସ୍ୱରୋଜଗାର ଏହା ଏକ ବିପ୍ଳବର ଆରମ୍ଭ। ଆପଣ ଦେଖିଥିବେ, ମହିଳା ଏସ୍ଏଚ୍ଜି ଗୁଡ଼ିକ ଦ୍ୱାରା ନେଉଥିବା ଋଣ ସମୟରେ ଫେରସ୍ତ ହୁଏ। ସେମାନେ ଲାଗି ପଡ଼ନ୍ତି, ନିୟମ ମାନନ୍ତି, ଛୋଟ ଛୋଟ ବ୍ୟବସାୟ କରନ୍ତି, ବିଭିନ୍ନ କୁଟୀର ଶିଳ୍ପ ମଧ୍ୟ ଛୋଟ ଛୋଟ ଗଢ଼ି ଉଠେ। ଏଥିରେ ଏମିତି ଅନେକ କାମରେ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମହିଳାଙ୍କର ନିକଟରେ ସଫଳତାର 100% ସମ୍ଭାବନା ରହିଛି। ଆମେ ସମ୍ଭାବନା ଠାରୁ ହିଁ ଆରମ୍ଭ କରୁଛୁ ଆମର ଯେଉଁ ଅଭିଯାନ। ଛୋଟ ବ୍ୟବସାୟ, ବଡ଼ ପରିବର୍ତ୍ତନ। ଆମେ ବଡ଼ ଫ୍ୟାକ୍ଟରି ନୁହେଁ, ଆମେ ଛୋଟ ଛୋଟ କୁଟୀର ଶିଳ୍ପ ମାଧ୍ୟମରେ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ମହିଳାଙ୍କର ପରିବାରକୁ ଆର୍ଥିକ ଭାବେ ମଜବୁତ କରିବାକୁ ଏକ ପ୍ରୟାସ ଜାରି ରଖିଛୁ। ଏମ୍ଏସ୍ଏମ୍ଇ ସେକ୍ଟର ହେଉଛି ଭାରତର ଆର୍ଥିକ ଢାଞ୍ଚାର ମୂଳ ଶକ୍ତି, ଯେଉଁଥିରେ ଭାରତର ସଫଳ ଘରେଲୁ ଉତ୍ପାଦର 29% ଯୋଗଦାନ ରହିଛି। 60% ଲୋକଙ୍କୁ ରୋଜଗାର ଦେଉଛି। ଏଥିମଧ୍ୟରେ ଗ୍ରାମୀଣ ଯେଉଁ କ୍ଷେତ୍ରର ଯେଉଁ ଯୋଗଦାନ ବହୁତ ଜରୁରୀ ରହିଛି, ଯାହାଫଳରେ ଗ୍ରାମୀଣ ବିକାଶ ସମ୍ଭବ ହୋଇପାରିବ। ରୋଜଗାର ଅନ୍ୱେଷଣରେ ପଳାୟନ କରୁଥିବା ଯୁବପିଢ଼ିଙ୍କ ପାଇଁ ଏକ ନୂତନ ସମ୍ଭାବନା ନିଶ୍ଚିନ୍ତ ସୃଷ୍ଟି ହେବ। ଏଠାରେ ଯଦି ମହିଳା ଆଗକୁ ଆସନ୍ତି, ପୁରୁଷ ସ୍ୱତଃ ଆସିବେ। ଏହା କେବଳ ମହିଳା ଆନ୍ଦୋଳନ ନୁହେଁ, ଏହା ହେଉଛି ପରିବାର ଓ ସମାଜର ପୁନର୍ଗଠନର ଅଭିଯାନ। ଆମ୍ଭେ ଆମର ଯେଉଁ ଅଭିଯାନ ଇଏ କହୁଛି, ପ୍ରତ୍ୟେକ ଘରର ଅନ୍ତତଃ ଗୋଟିଏ ଉପାର୍ଜନ କରୁଥିବା ଲୋକ ନିଶ୍ଚୟ ହେଇଥିବା ଦରକାର। ଯେଉଁଠି ମହିଳା ଅଛନ୍ତି, ସେଠାରୁ ଆମେ ଆରମ୍ଭ କରୁଛୁ ଏହି ପ୍ରୟାସ। ପୁରୁଷମାନଙ୍କୁ ଆମେ ଅଭିଯାନର ଦ୍ୱିତୀୟ ଧାଡ଼ିରେ ସାଥୀ ନିଶ୍ଚିନ୍ତ ଆଣିବୁ। ଆମେ ବିଶ୍ୱାସ କରୁ, ମହିଳା ଆଗକୁ ବଢ଼ିଲେ ସମାଜ ମଧ୍ୟ ନିଶ୍ଚୟ ଆଗକୁ ବଢ଼ିବ। ଯଦି ଆପଣ ଏହି ଭାବନା ସହିତ ସହମତ, ଏହି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆସନ୍ତୁ ଏହି ଶକ୍ତିଶାଳୀ, ସ୍ୱାବଲମ୍ବୀ ଓ ସମସ୍ତ ସମାଜ ତିଆରି କରିବାକୁ ଆଗକୁ ବଢ଼ିବା। ବିଷ୍ଣୁ ସେବା ଫାଉଣ୍ଡେସନ ସହ ଯୋଡ଼ି ହୁଅନ୍ତୁ। ଏହା କେବଳ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଆନ୍ଦୋଳନ, ଅଟୁଟ ଶପଥ, ପରିବର୍ତ୍ତନ ପାହାଚ। ଜୟ ହିନ୍ଦ, ଜୟ ଭାରତ, ଜୟ ନାରୀ ଶକ୍ତି।